ଧାମରା ପୋର୍ଟରେ ଲାଗିଛି ଦୁଇଟି ଚିତାକନର ପାଇପ୍ ବୋଝେଇ ଜାହାଜ। ଜାହାଜରେ ଅଛନ୍ତି ଚାଇନା କ୍ୟୁ ମେମ୍ବର ଏବଂ ବିଦେଶୀ ନାଗରିକ। ମହାମାରୀ କରୋନାର ସବୁଠି ଭୟ, କରୋନାକୁ ନେଇ ଭୟଭୀତ ସାରା ବିଶ୍ୱ। ତେବେ ଓଡ଼ିଶାରେ କରୋନା ଭୂତାଣୁ ଯେପରି ସଂକ୍ରମିତ ନହୁଏ ସେଥିଲାଗି ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ଭଦ୍ରକ ଜିଲ୍ଲାରେ ମଧ୍ୟ କରୋନା ସଚେତନତା ପ୍ରଶାସନ ଜୋରଦାର କରିଛି। ତେବେ ଭଦ୍ରକ ଜିଲ୍ଲା ଧାମରା ପୋର୍ଟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅଧିକ ଲୋକ ଏକଜୁଟ୍ ନ ହେବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଥିବାବେଳେ ଧାମରା ବନ୍ଦରରେ ଏବେ ହଜାର ହଜାର ଶ୍ରମିକ କାମ କରୁଛନ୍ତି। ପ୍ରତ୍ୟେକ ଦିନ ଦେଶ ବାହାରୁ ଜାହାଜ ଲାଗୁଛି, ତେଣୁ ଏହାକୁ ବିରୋଧ କରି ଆଜି ସ୍ଥାନୀୟ ଅଞ୍ଚଳବାସୀ ଧାମରା ପୋର୍ଟର 2 ନମ୍ବର ଓ 3 ନମ୍ବର ଗେଟ୍ରେ ତାଲା ପକାଇ ବିରୋଧ କରିବା ସହ ହୋହାଲ୍ଲା କରିଥିଲେ। ଏମିତିକି ବାହାରୁ ଆସୁଥିବା ଶ୍ରମିକମାନଙ୍କୁ ଗେଟ୍ ଭିତରକୁ ଛାଡ଼ିନଥିଲେ। ତେବେ ଏହି ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ତେବେ ପରେ ସ୍ଥାନୀୟ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାଇବା ପରେ ଗେଟ୍ ଖୋଲାଯାଇଥିଲା। ଭଦ୍ରକରୁ ରମେଶ ମାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।